କୁମ୍ଭୀର ଏତେବେଳେ ନେଲା ଆପଣ ସେ ଜାଗାରେ ଥିଲେ? ହଁ ମୁଁ ଥିଲି ସେ ଜାଗାରେ ନେଲା ସମୟରେ ଦେଖିଛି। ଆଚ୍ଛା ମୋ ଆଖି ସାମ୍ନାରେ ଗତକାଲି ଭାସ୍କର ରାଉତକୁ ଟାଣି ନେଇଗଲା କୁମ୍ଭୀର। ମୁଁ ସେହି ସ୍ଥାନରେ ଥିଲି, ନଈ ତୁଠରେ ଗୋଡ଼ ଧୋଇବାକୁ ଯାଇଥିଲେ ଆମ ଘର ପାଖର ପଡ଼ୋଶୀ ଭାସ୍କର ମୂଷା। ମଇଁଷି ଚରାଇବାକୁ ତାଙ୍କ ସାଥିରେ ତାଙ୍କ ପୁଅ ଓ ଅନ୍ୟ ଜଣେ ପଡ଼ୋଶୀ ଅଶୋକ ରାଉତ ମଧ୍ୟ ଯାଇଥିଲେ ବ୍ରାହ୍ମଣୀ ନଦୀ କୂଳକୁ ମଇଁଷି ଚରାଇବାକୁ। ମଇଁଷି ଚରାଉଥିବା ବେଳେ ତାଙ୍କ ସହ ଏମିତି ଅଘଟଣ ଘଟିଗଲା। ଖରା ସାଙ୍ଗକୁ ଅସହ୍ୟ ଗରମ, ତା ସାଙ୍ଗକୁ ଗୁଳୁଗୁଳି ସମ୍ଭାଳି ନପାରି ପୁଅକୁ ମଇଁଷି ପାଖରେ ଛାଡ଼ି ଭାସ୍କର ରାଉତ ନଈକୂଳକୁ ଯାଇଥିଲେ। ପୁଅର ମନରେ ଭୟ ଥିଲା, କାହିଁକିନା କୁମ୍ଭୀର ଯେଉଁଭଳି ନଦୀରେ ଆତଙ୍କ ଖେଳାଉଛି ସେ ବିଷୟରେ ଭାବି ଦେଇଥିଲେ। ଆଉ ବାପାଙ୍କ ପଛେ ପଛେ ନଈକୂଳକୁ ଯାଇଥିଲେ ପୁଅ। ବାପା ଭାସ୍କର ରାଉତ ବ୍ରାହ୍ମଣୀ ନଦୀ ତୁଠକୁ ଯାଇଥିଲେ ଗୋଡ଼ ଧୋଇବାକୁ। ସେ ମଣିଷ ଖିଆ କୁମ୍ଭୀର ଭୟରେ ମୁଁ ଯାଇଥିଲି ମୋ ବାପାଙ୍କ ପଛରେ, ମୋ ବାପାଙ୍କୁ ସେଇ କୁମ୍ଭୀର ଟାଣି ନେଇଗଲା। ବ୍ରାହ୍ମଣୀ ନଈ ତୁଠରେ ଛକି ରହିଥିଲା ସେଇ ମଣିଷ ଖିଆ କୁମ୍ଭୀର। ନଈ ତୁଠରେ ଭାସ୍କର ଗୋଡ଼ ଧୋଇବା ପାଇଁ ପାଦ ଥୋଉ ଥୋଉ ଆଖି ବିଛୁଳାକେ କୁମ୍ଭୀର ତାଙ୍କୁ ଝିଙ୍କି ନେଇଗଲା। ଆଉ ଏହି ଯୁବକ ଜଣକ ସବୁ ଦୃଶ୍ୟ ଦେଖିଛନ୍ତି। କୁମ୍ଭୀର କେମିତି ଭାସ୍କର ରାଉତକୁ ଟାଣି ନେଉଥିଲା ଏହି ଯୁବକ ଜଣକ ଦେଖିଛନ୍ତି, ଟିକେ ଶୁଣନ୍ତୁ ସେ କ'ଣ କହୁଛନ୍ତି। କୁମ୍ଭୀର ଯେତେବେଳେ ନେଲା ଆପଣ ସେ ଜାଗାରେ ଥିଲେ? ହଁ ମୁଁ ଥିଲି ସେ ଜାଗାରେ, ବର୍ତ୍ତମାନ ଥିଲି। ତାପରେ ଖୋଜାଖୋଜି କରିଥିବେ ସ୍ଥାନୀୟ ଲୋକ ଆପଣ ସେଠି ଥିବେ? ଖୋଜାଖୋଜି କଲେ ମୁଁ କେହି ପାଇଲେ ନାହିଁ। ତାପରେ କୁମ୍ଭୀର ନେଇଗଲା ପରେ ଆପଣ ଦେଖିଛନ୍ତି କୁମ୍ଭୀର ନବା ସମୟରେ ଆପଣ ଦେଖିଛନ୍ତି? କୁମ୍ଭୀର ନେଲା ସମୟରେ ଦେଖିଛି। ଆଚ୍ଛା, ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ରାଜପୁର ଗାଁର ଭାସ୍କର ରାଉତ ବ୍ରାହ୍ମଣୀ ନଦୀକୁ ଯାଇଥିଲେ ମଇଁଷି ଚରାଇବାକୁ, ଆଉ ସେହି ମଇଁଷି ଚରାଇ ସାରିବା ପରେ ନଈ ତୁଠକୁ ଯାଇଥିଲେ ଗୋଡ଼ ଧୋଇବାକୁ। କିଏ ବା ଜାଣିଥିଲା ସେ ବ୍ରାହ୍ମଣୀ ନଦୀରେ ଛକି ବସିଥିବ ସେ ମଣିଷ ଖିଆ କୁମ୍ଭୀର, ଆଉ ତାଙ୍କୁ ଟାଣି ନେଇଯିବ ବୋଲି। କିନ୍ତୁ ସେହି ମଣିଷ ଖିଆ କୁମ୍ଭୀର ସେ ନଦୀ କୂଳରେ ଛକି ବସିଥିଲା, ଆଉ ଭାସ୍କରଙ୍କ ଗୋଡ଼କୁ ଦେଖି ନଦୀକୁ ଟାଣି ନେଇଗଲା। ବହୁଦିନରୁ ଏ ନଦୀରୁ ସେ ନଦୀ ଘୁରି ବୁଲୁଥିଲା ମଣିଷ ମାଂସ ପାଇଁ। ଶେଷରେ ବ୍ରାହ୍ମଣୀ ନଦୀ କୂଳରେ ଭାସ୍କରକୁ ପାଇ ବେଶ୍ ଖୁସି ହୋଇଗଲା, ଆଉ ଭାସ୍କର ଗୋଡ଼ ଧୋଉ ଧୋଉ ତାଙ୍କୁ ଛିଙ୍କି ନେଇଗଲା ନଈ ପାଣି। ଭାସ୍କରଙ୍କ ପାଖରେ ତାଙ୍କ ପୁଅ ମଧ୍ୟ ଥିଲେ, ଆଉ ବାପାଙ୍କୁ କୁମ୍ଭୀର ଟାଣି ନେଉଥିବାର ଦେଖି କିଛି ବୁଝିପାରିଲେନି। କୁମ୍ଭୀର ପାଟିରୁ ବାପାକୁ ବଞ୍ଚାଇବାକୁ ହାତରେ ଯାହା ପଡ଼ିଲା ହେଲା ପଥର କୁମ୍ଭୀର ଉପରକୁ ଫିଙ୍ଗିଥିଲେ, କିନ୍ତୁ କୁମ୍ଭୀର ପାଟିରୁ ବାପାକୁ ବଞ୍ଚାଇ ପାରିନଥିଲେ। ଆଉ ପାଣି ଭିତରକୁ ଭାସ୍କରକୁ ଟାଣି ନେଇଗଲା କୁମ୍ଭୀର। ନିଖୋଜ ଥିବା ଭାସ୍କରଙ୍କର ମୃତଦେହ କିମ୍ବା କୌଣସି ପତା ମଧ୍ୟ ମିଳିପାରୁନାହିଁ ସେହି ବ୍ରାହ୍ମଣୀ ନଦୀରୁ। କେନ୍ଦ୍ରାପଡ଼ା ଜିଲ୍ଲାରୁ ରାକେଶ ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।